ପଦ୍ମଶ୍ରୀ ପଦ୍ମ ବିଭୂଷଣ ଯେଉଁଭଳି ସାଧାରଣ ଅଖ୍ୟାତ ରଙ୍ଗବତୀର ଲେଖକଠୁ ଆରମ୍ଭ କରି ସେ ଷ୍ଟୋନ୍ ମ୍ୟାନ୍ ପର୍ଯ୍ୟନ୍ତ ଏବଂ ମନଗହର କନ୍ଦରର କବି ହଳଧର ନାୟକଠୁ ଆରମ୍ଭ କରି ଆମର ଶିଳ୍ପୀ ସୁଦର୍ଶନ ନାୟକ ପର୍ଯ୍ୟନ୍ତ ସୁଦର୍ଶନ ସାହୁଙ୍କ ପର୍ଯ୍ୟନ୍ତ ଇଏ ମଧ୍ୟ ପ୍ରମାଣିତ କରିଛି ଓଡ଼ିଆ ବ୍ୟକ୍ତିବିଶେଷଙ୍କୁ କେଉଁଭଳି ସମ୍ମାନିତ କରିଛି ସେଭଳି ଓଡ଼ିଆ ସଂସ୍କୃତିର ଯେଉଁ ପର୍ବପର୍ବାଣି ତାଙ୍କୁ ଯେଉଁ ମାନ୍ୟତା ସର୍ବଭାରତୀୟ ମାନ୍ୟତା ଦେବା ସେ ମାଣବସା ଗୁରୁବାର ହେଉ ଛଉ ନୃତ୍ୟ ହେଉ ରାବଣ ଛାୟା ହେଉ ଇଏ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଗର୍ବିତ କରିଛି ସେହିଭଳି 2017 ଏପ୍ରିଲ ମାସରେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟ ଜାତୀୟ କାର୍ଯ୍ୟକାରିଣୀ ସମୟରେ ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବକାଶରେ ତାଙ୍କର ବଂଶଧରଙ୍କୁ ରାଜଭବନରେ ସମ୍ମାନିତ କରିବା ଏବଂ ପରେ ପରେ ଯେଉଁଭଳି ଭାବରେ ପାଇକ ବିଦ୍ରୋହକୁ ସମ୍ମାନିତ କରିବା ଏବଂ ସ୍ୱୀକୃତି ପ୍ରଦାନ କରିବା ସେତେବେଳର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ବିଜ୍ଞାନ ଭବନଠାରେ 200 ବର୍ଷ ପୂର୍ତ୍ତିର ଅୟମାରମ୍ଭ ଏବଂ ଐତିହାସିକ ବରୁଣେଇର ପାଦଦେଶରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମାଧ୍ୟମରେ ଶିଳାନ୍ୟାସ ଇଏ ସମଗ୍ର ଓଡ଼ିଆ ଜାତିର ବୀରତ୍ୱର ଗାଥାକୁ ପ୍ରତିପାଦିତ କରାଇଛନ୍ତି ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ମୋଦି ଶାସନରେ ଓଡ଼ିଆ ସମ୍ମାନିତ ଏ ବାର୍ତ୍ତାକୁ ମଧ୍ୟ ପ୍ରମାଣିତ କରିଛନ୍ତି ଆଜି ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଆଜି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଆମେ ସମସ୍ତେ ଜାଣିଛେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କାଉନସିଲରରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଲମ୍ବା ଯାତ୍ରା ଇଏ ମଧ୍ୟ ଏ ବାର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ପ୍ରଭାବିତ କରିଛି 2000 ମସିହାରେ ବିଧାୟକ ହେଇ ଆସିବା ଏବଂ ପରେ ପରେ ମନ୍ତ୍ରୀ ପଦ ସମ୍ଭାଳିବା 2004ରେ ମଧ୍ୟ ଶ୍ରେଷ୍ଠ ବିଧାନସଭାରେ ଶ୍ରେଷ୍ଠ ବିଧାୟକ ନୀଳାକଣ୍ଠ ସମ୍ମାନିତ ହେବା ପୁରସ୍କାରରେ ବିଧାୟକ ଭାବରେ ସ୍ପଟଲେସ୍ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିବା ଏବଂ ସର୍ବୋପରି 2015ରୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ 2021 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାଳ ପୂରଣ କରିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛି ତ ସେଭଳି ଭାବରେ ମୋଦିଙ୍କର ଏ ଯେଉଁ ଉଚ୍ଚକୋଟୀର ନିଷ୍ପତ୍ତି ଏ ନିଷ୍ପତ୍ତି ଓଡ଼ିଆ ଜାତିକୁ କେବଳ ସ୍ୱୀକୃତି ଦେବାର ନୁହେଁ ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ମଧ୍ୟ ବାରମ୍ବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏ ଦୀର୍ଘ 8 ବର୍ଷର ଶାସନ ପ୍ରକ୍ରିୟା ଭିତରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି ସେ ସଙ୍କଟରେ ଥିବା କରୋନା ସମୟରେ ରଥ ବନ୍ଦ ହେବାର ଯେଉଁ ପ୍ରକ୍ରିୟା ଆମେ ସମସ୍ତେ ଦେଖିଛେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା ଶେଷ ମୁହୂର୍ତ୍ତରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ବନ୍ଦ ହୋଇଥିବା ଏବଂ ଗୋଟିଏ ଦିନରେ ରିଭ୍ୟୁ ପିଟିସନ୍ ଦାଖଲ ହୋଇ ରଥ ଚାଲିବା ଇଏ ଜଗନ୍ନାଥଙ୍କର ଲୀଳାମୟ ଜଗନ୍ନାଥଙ୍କର ଲୀଳା
ଆମେ ସମସ୍ତେ ଅନୁଭବ କରିପାରିଛେ। ସେହିଭଳି ଭାବରେ ଯେତେବେଳେ ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ଚିର ସହଚର ଥିଲା ବେଳେ ବନ୍ୟା ବାତ୍ୟା ମରୁଡ଼ି ଆମର ପ୍ରତ୍ୟେକ ବର୍ଷ କିଛି ନା କିଛି ଦୁର୍ବିପାକ ଘଟୁଥିଲା ବେଳେ ଏ ଜାତି ଉପରେ ସେ ସମୟରେ ପଥର ଭଳି ଓଡ଼ିଆ ଜାତି ପଛରେ ଠିଆ ହୋଇଛନ୍ତି। ସେ ଫନି ହଉ ସେ ୟସ୍ ହଉ ସେ ତିତିଲି ହଉ ସେ ଫାଇଲିନ୍ ହଉ ଚବିଶ ଘଣ୍ଟା ନ ପୂରଣୁ ରାଜ୍ୟ ସରକାର ନ ମାଗିବା ପୂର୍ବରୁ ଯେଉଁ ସହାୟତା ଓଡ଼ିଆ ଜାତିକୁ ଉଦ୍ଧାର କରିବା ପାଇଁ ଯେଉଁ ଦୃଢ଼ ମାନସିକତା ସେ ପ୍ରମାଣ କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଆ ଲୋକଙ୍କୁ ଭଲ ପାଇବାର ସ୍ୱରୂପ ରୂପେ ଦୁଃଖ ସମୟରେ ଠିଆ ହୋଇଛନ୍ତି ଓଡ଼ିଆ ଜାତି ପାଖରେ। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ସଙ୍କଟ ସମୟରେ ଛିଡ଼ା ହୋଇଛନ୍ତି। ସର୍ବୋପରି ଓଡ଼ିଆ ଜାତିକୁ ସାଧାରଣ ବର୍ଗରୁ ପ୍ରତିଭା ନିଜ ସାଧନା ବଳରେ ସିଦ୍ଧିତ୍ୱ ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷଙ୍କୁ ସର୍ବଭାରତୀୟ ସମାଜ ପାଖରେ ଉପସ୍ଥାପିତ କରିଥିବା ଏବଂ ସର୍ବୋପରି ଦ୍ରୌପଦୀ ମୁର୍ମୁଙ୍କ ଭଳି ସମାଜର ଅନ୍ତିମ ଧାଡ଼ିର ପରିବାରରେ ଜନ୍ମଗ୍ରହଣ କରି କାଉନସିଲରରୁ ଆଜି ରାଷ୍ଟ୍ରପତି କରିଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦିଙ୍କୁ ମୁଁ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ ପୂର୍ବ ଭାରତର ପୂର୍ବୋଦୟର ଯେଉଁ କଥାକୁ ସେ ବାରମ୍ବାର କହିଥିଲେ ଆଜି ତାହାକୁ ପ୍ରମାଣିତ କରିଛନ୍ତି।